ତେବେ ଦର୍ଶକ ବନ୍ଧୁ, ଏତିକ ଠାରୁ ଧୋକା ଖାଇବା ପରେ ଘରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଅଭିନେତା ସନୋଜ କୁମାର ଓରଫ ଆରବ। ଆପଣମାନେ ତ ଅଭିନେତା ଆରବଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ସେ ସିନ୍ଦୁରର ଅଧିକାର ସିରିଏଲ୍ର ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି। ଆଉ ଏହି ସିରିଏଲ୍ରେ ତାଙ୍କ ସାଥୀ ସାଜିଛନ୍ତି ଅଭିନେତ୍ରୀ ସିମରନ ଦାସ ଓରଫ ଇତି। ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି ଏହି ସିରିଏଲ୍ରେ। ହେଲେ ଏହି ସିରିଏଲ୍ରେ ଏବେ ଗୋଟିଏ ଟୁଇଷ୍ଟକୁ ନେଇ ଏବେ ବହୁତ ବିବାଦ ସୃଷ୍ଟି ହୋଇଛି, ଯାହାକୁ ଲୋକମାନେ ଜମାରୁ ବି ପସନ୍ଦ କରିନାହାନ୍ତି। ସମସ୍ତ ଲୋକମାନେ ଏହି ସିରିଏଲ୍ଟିକୁ ବହୁତ ଭଲ ପାଇବା ଦେଉଥିବା ବେଳେ ଏହି ଟୁଇଷ୍ଟଟାକୁ ଜମାରୁ ବି କେହି ପସନ୍ଦ କରୁନାହାନ୍ତି। ଏଥିରେ ଅଭିନେତ୍ରୀ ଇତି ଆରବଙ୍କୁ ଧୋକା ଦେଇଛନ୍ତି, ଆଉ ସମସ୍ତଙ୍କ ସାମ୍ନାରେ ସେ ରାଘବକୁ ଭଲ ପାଉଛନ୍ତି ବୋଲି ସ୍ୱୀକାର ମଧ୍ୟ କରିଛନ୍ତି। ଆଉ ଏହାକୁ ଜମାରୁ ବି ସହ୍ୟ କରିପାରୁନାହାନ୍ତି ଅଭିନେତା ଆରବ। ଆପଣମାନେ ତ ଜାଣିଥିବେ ଇତିଙ୍କୁ ଆରବ କେତେ ଭଲ ପାଇଥାନ୍ତି। ଆଉ ଏମିତି ଏକ ଧୋକା ଖାଇବା ପରେ ଆରବ ଏବେ ପୁରା ଭାଙ୍ଗି ପଡ଼ିଛନ୍ତି, ଆଉ ଘରେ ଭୋ ଭୋ ହୋଇ କାନ୍ଦୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଆପଣମାନେ ଅଭିନେତା ଆରବଙ୍କର ଏମିତି ଏକ ଦୁଃଖଦ ସମୟରେ ନିଶ୍ଚିତ ଭାବେ ତାଙ୍କ ସାଥ ଦିଅନ୍ତୁ, ଆଉ ଅଭିନେତା ଆରବଙ୍କୁ ଭଲ ପାଇବା ଦେଇ ପୁଣି ଥରେ ଆହୁରି ଆଗକୁ ବଢ଼ାଇ ନିଅନ୍ତୁ। ତେବେ ଆପଣମାନେ ଏହି ସିରିଏଲ୍ଟିରେ ଅଭିନେତା ଆରବ, ଇତି ଏବଂ ଆପଣମାନଙ୍କୁ କାହା ଅଭିନୟ ଅଧିକ ଭଲ ଲାଗେ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇଦେବେ।